ଆଜି ଆମେ ପଢ଼ିବା ଓଡ଼ିଆ ଶବ୍ଦ ବିଭବର ଚତୁର୍ଥ ପର୍ଯ୍ୟାୟ, ବୈଦେଶିକ ଶବ୍ଦ। ତ ଓଡ଼ିଆ ଭାଷାକୁ ଅନେକ, ମାନେ ଆମର ଓଡ଼ିଆରେ ଓଡ଼ିଆ ଭାଷାକୁ ବି ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଏ। ପ୍ରଥମରୁ ପଢ଼ିଲେ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ। ଆଜି ଆମେ ପଢ଼ିବା ବୈଦେଶିକ ଶବ୍ଦ। ତ ଆମେମାନେ ଜାଣିଛେ, ଆମ ଦେଶ ଭାରତକୁ ବହୁତ ମାନେ ବିଦେଶୀ, ବୈଦେଶିକ ମାନେ ଆକ୍ରମଣ କରିଥିଲେ, ତଥା ପର୍ତ୍ତୁଗୀଜ, ଓଲନ୍ଦାଜ, ଡଚ୍, ଇଂରେଜ ମାନେ ସମସ୍ତେ ଆସିଥିଲେ। ତ ସେମାନଙ୍କର କିଛି ଭାଷା ମଧ୍ୟ ଓଡ଼ିଆ ଭାଷାରେ ବ୍ୟବହାର କରାଯାଏ। ତାକୁ କୁହାଯାଏ ସବୁ କ'ଣ ନା ବୈଦେଶିକ ଭାଷା। ତ ଫାର୍ସୀ ଭାଷାରୁ ଆସିଛି ଓଡ଼ିଆ ଭାଷା କ'ଣ ନା ଅନ୍ଦର, ଅନ୍ଦର, ଅଫସୋସ, ଅବଶୋଷ। ଆରବୀରୁ ଆସିଛି କ'ଣ ନା ଅକଲର ଅକଲ। ତ ତାର ଆଉ ଗୋଟେ ହେଉଛି ଅମଲ, ଅମଳ। ଆରବୀ ହେଉଛି ଆରବୀର ଉରଫ, ଉରଫରୁ ଓରଫ ଓଡ଼ିଆରେ। କବର, କବର ହେଉଛି ଆରବୀ। ଆମର ଯେଉଁ ମୁସଲମାନମାନଙ୍କର କବର ଦିଆଯାଏ, ତ କବରରୁ ଆମର ମଧ୍ୟ ଓଡ଼ିଆ ଭାଷା ଆସିଛି କବର। ତ ତୁର୍କୀ ଭାଷାରୁ ଆସିଛି କୁଲି। କୁଲି ମାନେ ଆମର ସବୁ ଜିନିଷପତ୍ର ବୁହାବୁହି କରନ୍ତି, କୁଲି। ତା ଓଡ଼ିଆ ଭାଷା ମଧ୍ୟ ତାର କୁଲି। ତ ଚାକୁ, ଚାକୁ ଶବ୍ଦ ମାନେ ଚାକୁ, ଚାକୁ ଯେଉଁ କରି ଖାଆନ୍ତି, ଚାକୁ। ତ ଓଡ଼ିଆ ଭାଷା ମଧ୍ୟ ଚାକୁ। ତୁର୍କୀ ହେଉଛି କ'ଣ ନା ବେଗମ। ତୁର୍କୀରୁ ଓଡ଼ିଆ ଆସିଛି ବେଗମ। ତାର ମୂଲ, ମୂଲ, ମୁଚଲକା। ମୁଚଲକା ହେଉଛି ମୁଚଲକା, ତ ଓଡ଼ିଆରେ ମଧ୍ୟ ମୁଚାଲିକା, ମୁଚାଲିକା। ତାର ପର୍ତ୍ତୁଗୀଜ ଶବ୍ଦ ହେଉଛି ଆଚାର, ଓଡ଼ିଆ ଭାଷା ମଧ୍ୟ ଆଚାର। ତାର ହେଉଛି କାସା, କାସା ମାନେ କାର୍ଯ୍ୟ। ଟବାକୋ, ଟବାକୋରୁ ସେ ତମାଖୁ। ପପୟା, ପପୟାରୁ ଆସିଛି ପପେୟା। ଇଂରାଜୀ ଶବ୍ଦ, ଇଂରାଜୀରେ ତ ବହୁତ ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ଚେୟାର, ଟେବୁଲ, ଡକ୍ଟର, ଡେସ୍କ, ଏଇସବୁ ଶବ୍ଦ ଗୁଡ଼ାକ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦରୁ ଏଇସବୁ ଶବ୍ଦ ଗୁଡ଼ାକ ଅବିକଳ ପୁରା ଓଡ଼ିଆ ଶବ୍ଦ ମଧ୍ୟକୁ ଆସିଛି। ତାକୁ କୁହାଯାଏ ମାନେ ଇଂରେଜ ଶବ୍ଦ, ଇଂରେଜ ଶବ୍ଦର ଅବିକଳ ଓଡ଼ିଆ ରୂପ। ତ ଏହିପରି ଆମେ ଜାଣିଲେ, ଓଡ଼ିଆ ଶବ୍ଦ ବିଭାଗକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ହେଉଛି ଯାହା ସଂସ୍କୃତ ସହିତ ଅବିକଳ ସମାନ, ସେ ତା ଓଡ଼ିଆରେ ବ୍ୟବହାର କରାଯାଇଛି ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ, ତହିଁରୁ ଉଦ୍ଭବ, ମାନେ ସଂସ୍କୃତ ଭାଷାରୁ ଯାହା ଉତ୍ପନ୍ନ ହୋଇକି ଓଡ଼ିଆରେ ବ୍ୟବହୃତ ହୋଇଛି, ତାହା ହେଲା ତଦ୍ଭବ। ଆଉ ଗୋଟେ ହେଲା ଦେଶଜ ଶବ୍ଦ, ମାନେ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଭାଷା ପ୍ରଚଳିତ ହୋଇଛି, ତାହା ହେଉଛି ଦେଶଜ ଶବ୍ଦ। ତ ଆମେ ଗତ କ୍ଲାସ୍ରେ ଏଟାକୁ ଆଲୋଚନା କରିଛେ। ତ ଏବେ ପଢ଼ିଲେ କ'ଣ? ବୈଦେଶିକ ଶବ୍ଦ। ଯାହା ବିଦେଶରୁ ଯେଉଁ ଭାଷା ଗୁଡ଼ିକ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାକୁ କୁହାଯାଏ ବୈଦେଶିକ ଶବ୍ଦ, ତ ବୈଦେଶିକ ଭାଷା। ତ ବୈଦେଶିକ ଭାଷା ଗୁଡ଼ିକ ଆମେ ପଢ଼ିଲେ। ତ ଓଡ଼ିଆ ଶବ୍ଦ ବିଭାଗର ଏଇଟା ହେଉଛି ଶେଷ କ୍ଲାସ୍। ତ ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକିରେ ମୋ କ୍ଲାସ୍ ରହିଲା।